ଆମେ ଶାମ୍ବ ଦଶମୀ କେମିତି ହୁଏ ଆଜି କହିବି ମୁଁ। ଦେଖନ୍ତୁ ପ୍ରଥମେ ପରିବା କଟା ହେଇଛି, ଏସବୁ ପରିବା ତରକାରୀ ହେବ। ଆମର ଚାଉଳ ଭିଜାଇଛି, କ୍ଷୀରି ହେବ, ଡାଲି ପ୍ରେସର କୁକରରେ ବସିଛି। ସନରୁଫ ତେଲ, ଆମର ରାଇସ୍ ବ୍ରାଣ୍ଡ ତେଲ ଖାଆଯାଏନି ଓଷାରେ। ଦେଖନ୍ତୁ କ୍ଷୀରି ମୁଁ ବସେଇଦେଲି ଚାଉଳ ପ୍ରେସର କୁକରରେ। ଏବେ ତରକାରୀ ରନ୍ଧା ହେବ। ଡେକ୍ଚି ବସେଇଛନ୍ତି, କ୍ଷୀରି ତିଆରି ହେବ। ପ୍ରୋସେସ୍ ଗ୍ରାଇଣ୍ଡରରେ ସବୁ ବଟା ହେବ। ଛେନା ପଡ଼ିଛି, ଛେନା ବି ହୁଏ। ବୁଢ଼ା ଚକୁଳି ହୁଏ ତରକାରୀ ତିଆରି ହେବା ପାଇଁ। ଗୁଡ଼, ବିଶୁଦ୍ଧ ଗୁଡ଼। ସେକା ପିଠା ହେବ, ସେଥିପାଇଁ ଗୁଡ଼ ଦରକାର ହେବ। ଚୁନା ଅଛି, ସେ ଗୁଡ଼ ଚୁନା ପକା ହେଇକି ଜନ୍ତା ହେବ। ଚିନି କ୍ଷୀରିରେ ପଡ଼ିବ। ଏବେ ଦେଖ କଦଳୀ ପକେଇକି ମୁଁ ଚକଟି ଦେଲି ବୁଢ଼ା ଚକୁଳି ପାଇଁ। କ୍ଷୀରି ପ୍ରସ୍ତୁତ ଆମର ହେଇଗଲା। ଏବେ ଜନ୍ତନି ବି ପ୍ରସ୍ତୁତ ହେଇଗଲା ପିଠା ହେବା ପାଇଁ। ଶାମ୍ବ ଦଶମୀରେ ଆମର ରସଗୋଲା, କ୍ଷୀରି, ତରକାରୀ, ଚକୁଳି, କଦଳୀ ସବୁ ଭୋଗ କରାହୁଏ। ଏଠି ବହୁତ ସବୁ ପ୍ରସ୍ତୁତ କରୁଛନ୍ତି। ମୁଁ ଯିବି ଏବେ ଛାତ ଉପରକୁ। ଏଟା ଥିଲା ଆମର ଆର ବର୍ଷର ଶାମ୍ବ ଦଶମୀ ପୂଜା। ଏଭଳିଆ ମୋତେ ପ୍ରସ୍ତୁତ କରୁଛି। ମୁଁ ଛାତ ଉପରେ ରଙ୍ଗ ମାଟିରେ ପ୍ରଥମେ ଲିପି ଦେବି ଭଲସେ। ଛାତ ଉପରେ ସୂର୍ଯ୍ୟଙ୍କ ପୂଜା ହୁଏ, ସେଥିପାଇଁ ସୂର୍ଯ୍ୟ ତ ଆମର ତଳେ ଦେଖାଯିବନି। ଆମେ ଛାତ ଉପରେ ଠାକୁରଙ୍କୁ ପୂଜା କରିବୁ। ଆଗରୁ ଲିପିଦେଲି, ସେ ଶୁଖିଯିବ। ମୁଁ ଛାତ ଉପରେ ଲିପି ଦେଉଛି। ତାପରେ ଚିତା ପଡ଼ିବ। ତାପରେ ଯାହା ସବୁ ଅଛି ଠାକୁରଙ୍କର ଜିନିଷ ସବୁ ଉପରକୁ ଆଣିକି ଆସିବ। ଲିପି ହେଇଗଲେ ମୋର ଗୋଲ ଚିତା ବି ମୋର ପଡ଼ିଗଲା। କଣ ବାକି ଅଛି? ତାପରେ ଫୁଲ ସଜେଇ ଦିଅନ୍ତି। ଆମର 3ଟା ଗାତ କରାଯିବ। ଗୋଟାକରେ ହଳଦୀ ପାଣି, ଗୋଟାକରେ କ୍ଷୀର, ଆଉ ଗୋଟାକରେ ପାଣି ଦିଆଯିବ। ପିଢ଼ା ଉପରେ ଯେତେ ପରିବା ସବୁ କଟା ହେଇଥିବ ତାର ଚୋପାକୁ ରଖାଯିବ। କଳସ ରଖାଯିବ। ଦୀପ, ଝୁଣା, ଧୂପକାଠି, ପଣସ ପତ୍ରରେ ସବୁ ଯେଉଁ ଭୋଗ ବନା ହେଇଥିବ। 7ଟା ପତ୍ରରେ ପିଠା, କ୍ଷୀରି, ତରକାରୀ ସବୁ ବଢ଼ାଯିବ। କଦଳୀ ମଝିରେ ଗୋଟେ ବୁଢ଼ା ଚକୁଳି ଥୋଇ ଗୋଟେ କଦଳୀ ଥୋଇଛନ୍ତି। ଖୁସି ତାର ବଳକା ବଳକି ଯାହା ଚିତା ଥିଲା ମୁଁ ପକେଇ ଦେଇଛି। ବାପା ତାଙ୍କର ବହି ପଢ଼ୁଛନ୍ତି। ଗୋଟେ ଗୁଆ ପିଢ଼ା ଉପରେ ଥୁଆଯିବ, ଗୋଟେ କଳସ ଉପରେ ରଖାଯିବ। ବୋଉ ମେଞ୍ଚାଡ଼େ ବିଲ ଆମ ଛାତରେ ଥୋଇବାକୁ। ତାପରେ ସେଇ 7ଟା ବି ପତ୍ର ପିଠାକୁ ଛୁଆଙ୍କୁ ଖାଇବାକୁ ଦିଆଯିବ। ସବୁ ବନ୍ଦା ହେବା ପାଇଁ ଦୁବ, ବରକୋଳି ଥୁଆ ହେଇଛି। ତାପରେ ଛୁଆ ଆମର ସାହିରୁ ସବୁ ଛୁଆ ପଳେଇ ଆସିବେ। ସମସ୍ତଙ୍କୁ ଖାଇବାକୁ ଦିଆଯିବ। ସୂର୍ଯ୍ୟଙ୍କ ପୂଜାରେ କୌଣସି ଭୋଗରେ ଲୁଣ ପଡ଼େନି, ସେଥିପାଇଁ ଛୁଆମାନେ ଖାଇବା ଇଚ୍ଛା କରୁନାହାନ୍ତି। ଏମିତି ସେଥିପାଇଁ ମୁହଁ କରିକି ଖାଉଛନ୍ତି। ଏମିତି ହିଁ ସରିଗଲା ଆମର ଶାମ୍ବ ଦଶମୀ। ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ।